ହ୍ୟାଲୋ, ହାଏ, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କ ଦୟାରୁ ସମସ୍ତେ ବହୁତ ଭଲ ଥିବେ। ମୁଇଁ ବି ବହୁତ ଭଲ ଅଛେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ କ୍ରିଷ୍ଣା ଦାସ ବ୍ଲଗ୍ ଚ୍ୟାନେଲ୍କେ ସ୍ୱାଗତ ହେ। ଯେନ୍ମାନେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନେଇ କରନ୍, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍, କେଲେ ଆଗ୍କେ ଯେନ୍ ନୂଆ ନୂଆ ଭିଡ଼ିଓମାନେ ଆସ୍ବା ଆପଣମାନଙ୍କ ନେଇକି ପହଞ୍ଚିଯିବା। ତ ଏଇଟା ଆମେ ଯାଇଥିଲୁ ସାଇ ମନ୍ଦିର। ଇ ସାଇ ମନ୍ଦିର ଆକ୍ଚୁଆଲି ଆପଣ ଯଦି ବରଗଡ଼ ସାଇଡ଼୍ରୁ ଆସିବେ, ତ ବରଗଡ଼ ସାଇଡ଼୍ରୁ ଆସିଲେ ଗୁଡ଼ଭଗାରୁ ଆପଣ ରାଇଟ୍ କାଟିବେ। ତ 2 କିଲୋମିଟର ପାଖାପାଖି ଆପଣ ଯଦି ଆସିବେ ହେଲେ ଦୁଲମପୁର କହିକିରି ଗାଁଟି ଅଛି, ସେନ ଏଇ ମନ୍ଦିରଟା ଅଛି ରୋଡ଼ ସାଇଡ଼୍ରେ ପୁରା। ଆଉ ଯଦି ଆପଣ ସମ୍ବଲପୁର ଆଡ଼ୁ ଆସିବେ, ତ ସମ୍ବଲପୁର ଆଡ଼ୁ ଗୁଡ଼ଭଗା ଦେଇକିରି ଆପଣ ଲେଫ୍ଟ ସାଇଡ଼୍ ଆଡ଼ୁ ଆସିବେ, ତ ଏଇ ମନ୍ଦିର ଅଛେ। ଆଉ ଏ ମନ୍ଦିରରେ ଆକ୍ଚୁଆଲି ଆପଣ ଯଦି ବିହା ବର୍ପନ ବ୍ରତ ଯେନ୍ଟା ଚାହିଁବେ ସବୁ କରିପାରିବେ। ତ ଆମେ ଆକ୍ଚୁଆଲି ବିହାଘର ଯାଉଥିଲୁ ସିନ୍ଦୁର ବାହାଲ, ତ ଏ ବାଟେ ଏଇ ମନ୍ଦିର ପଡ଼ସି। ତ ଆମେ ସାଇ ମନ୍ଦିରଙ୍କୁ ଦର୍ଶନ କରିକିରି ଯିମୁ କହିକିରି ଆସିଗଲୁ। ଆଉ ଦର୍ଶନ ବାହାନାରେ ସୁଟିଂ ବି କରିଦେବି, ଆପଣମାନେ ବି ଦେଖିବେ ମନ୍ଦିରଟା। ଆଉ ଏଇ ପାଖେ ମନ୍ଦିରର ଅପୋଜିଟ୍ ସାଇଡ଼୍ରେ ବହୁତ ବଡ଼ ଇଂଲିଶ ମିଡ଼ିୟମ୍ ସ୍କୁଲ୍ଟେ ଅଛେ, ଯେଉଁଟାକି ସିଦ୍ଧାର୍ଥ ପବ୍ଲିକ୍ ସ୍କୁଲ୍ କହେସନ୍। ଆଉ ଇନୁ ଆମର ମ୍ୟାକ୍ସିମମ୍ ଛୁଆ ସବୁ ଇନ ପଢ଼ସନ୍। ମନ୍ଦିରଟା ଆକ୍ଚୁଆଲି ସାଉଥ୍ ଇଣ୍ଡିଆନ୍ମାନଙ୍କର ବନାଲାଟାଏ, ଆଉ ସାଉଥ୍ ଇଣ୍ଡିଆନ୍ ପଣ୍ଡିତ ବି ରହେସନ୍, ବାକି ହେନ୍ତା ନାଇଁନ ଆମର ଓଡ଼ିଆମାନେ ବି ସବୁ ବିହା ବର୍ପନ ଇନ ସବୁ କରସନ୍। ଆଉ ଆମର ଇ ଏରିଆରେ ଖାସ୍ କରି ଏତେ ବଡ଼ ସାଇ ମନ୍ଦିର କାହିଁ ନାଇଁନ, ଏଇଟା ଗୋଟିଏ। ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ବାହାରିଗଲୁ ସିନ୍ଦୁର ବାହାଲ, ଯେନ୍ଟାକି ମୋର ମାଆର ମାଉସୀ ଲାଗିବେ ତାଙ୍କର ଘରକେ ଏଇଟା ବିହାଘର ଯାଉଛୁ, ତାଙ୍କର ପୁଅର ବିହାଘର ଅଛେ। ଆଉ ମୋର ମାଆର ମଉସା ମାନେ ମୋର ଦାଦା ସେ ଟିଚର ବି ଆନ୍, ତ ସେଥିଲାଗି ଟିଚର ଷ୍ଟାଫ୍ ବି ଆମର ଇନ ବହୁତଟି ଆସିଛନ୍ ଇନ୍କେ। ତ ଚାଲୁନ୍ ବିହାଘରକେ ଏନ୍ଜୟ କର୍ମା।
ଏଇଟା ଥିଲା ଆଜିର ଭିଡ଼ିଓ ସାଙ୍ଗମାନେ। ଆଉ ଯଦି ଭିଡ଼ିଓ ଭଲ ଲାଗ୍ଲା ହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲ୍ବେ, ବେଲ୍ ଆଇକନ୍କେ ଦବାବାର୍ ଲାଗି ନାଇଁ ଭୁଲ୍ବେ। ହେନ୍ତା ମୋର ସାଙ୍ଗେ ମୋର ଫ୍ୟାମିଲି ମେମ୍ବର ହେଇକି ରହିଥାଉନ୍, ଆଗ୍କେ ଆହୁରି ନୂଆ ନୂଆ ଜିନିଷମାନେ ଆପଣମାନଙ୍କୁ ମୁଇଁ ଦେଖାମି। ତବ୍ ତକ୍ ନିଜେ ଖୁସିରେ ରହୁନ୍ ଆଉ ସମସ୍ତଙ୍କୁ ଖୁସିରେ ରଖୁନ୍। ତ ଆଜି ଲାଗି ଏତ୍କି ରହୁଛେ, ନମସ୍କାର, ଟାଟା।